ପଞ୍ଚାୟତରେ ତ ପୁରା ମାନେ ସହମତିରେ ଗ୍ରାମସଭାରେ ନିଷ୍ପତ୍ତି ହେଲା ଯେ ଏଠାରେ ଜଙ୍ଗଲ ଜମି ଗଣ ଜଙ୍ଗଲ ଜମି କରାଯିବ ନାହିଁ କିନ୍ତୁ ପୋଷ୍କୋ କାରଖାନା କରାଯିବ ନାହିଁ ବୋଲି ନିଷ୍ପତ୍ତି ହେଇଛି। ସରକାର ଗୋଟା ମାନେ ମିଛ ପ୍ରତିଶ୍ରୁତି ଲୋକଙ୍କୁ ଉଭାଁ ବୁଲେଇକି ଏଠାରେ ଜୋର ଜବରଦସ୍ତି କାରଖାନା କରିବାକୁ ଚାହୁଁଛି। ପୋଷ୍କୋକୁ ଆମେ 8 ବର୍ଷ ହେଲା ପ୍ରତିରୋଧ କରିଆସୁଛୁ, ସେଥିପାଇଁ ଫଲ୍ସ କେସ୍ ସରକାର ଦେଇକରି ମକଦ୍ଦମା ଉପରେ କରିଛି। ଯେହେତୁ ଜବରଦସ୍ତ ଲୋକ ରାଜି ନୁହଁ ଜମି ଅଧିଗ୍ରହଣ କରୁଥିଲେ, ଆମେ ଅଧିଗ୍ରହଣକୁ ବିରୋଧ କରିବାରୁ ମୋତେ ସେଇ ଅଞ୍ଚଳରୁ ବିରୋଧ ଯେଉଁଠୁ କରୁଥିଲେ ସେଇଠୁ ଆରେଷ୍ଟ କରି ନେଇଯାଇଛି। ବଟ୍ ଦୋଜ୍ ହୁ ହାଭ୍ ନଟ୍ ବିନ୍ ଜେଲ୍ଡ ଦେ ଆର୍ ଜଷ୍ଟ ଲିଭିଂ ଇନ୍ ଏ ଜେଲ୍ ଲାଇକ୍ ସିଚୁଏସନ୍, ଇନ୍ ଏ ପ୍ରିଜନ୍ ଲାଇକ୍ ସିଚୁଏସନ୍। ଦେ କ୍ୟାନ୍ ନଟ୍ ଗୋ ଆଉଟ୍ ଫର୍ ଟ୍ରିଟମେଣ୍ଟ, ଫର୍ ମାର୍କେଟିଂ, ଆର୍ ଫର୍ ଆଟେଣ୍ଡିଂ ହେଲ୍ଥ ସେଣ୍ଟର୍ସ, ହ୍ୱାଟ୍ ଏଭର୍ ୟୁ ସେ, ଇଫ୍ ଦେ କମ୍ ଆଉଟ୍ ଦେ ୱିଲ୍ ବି ଆରେଷ୍ଟେଡ଼। ନାଠି ସାହାଯ୍ୟ କରିଛି, ବାଡ଼େଇଛି ଆମ ସବୁ ସ୍ତ୍ରୀ ଲୋକ ବାଡ଼େଇଛି। 8 ବର୍ଷ ଆନ୍ଦୋଳନ ଭିତରେ ମହିଳାମାନେ ଅନେକ ଶାରୀରିକ ଅସୁସ୍ଥ ହୋଇଛନ୍ତି, ଯାହାଫଳରେ ସେମାନଙ୍କ ନାଁରେ ମିଥ୍ୟା ମକଦ୍ଦମା, ମିଥ୍ୟା ମକଦ୍ଦମା ନଥିଲେ ବି ଯେଉଁ ପକାଇଛନ୍ତି ଅଦର୍ସ ଯାହାକୁ କହୁଛନ୍ତି ପକାଇଛନ୍ତି, ଯାହାକୁ ଧରିଲେ ତା ନାଁରେ କେସ୍ଟା ଗୁଞ୍ଜିଲେ। ତେଣୁ ମହିଳାମାନେ ପୋସ୍କୋ 3 ପଞ୍ଚାୟତର ବାରିକେଡ଼ ଡେଇଁ ଯେଉଁ ଢିଙ୍କିଆ ଗାଁ 3 ପ୍ରବେଶ ପଥକୁ ଅତିକ୍ରମ କରି ବାହାରକୁ ଗଲା ମାନେ ପୋଲିସ ତାକୁ ଗିରଫ କରୁଛି।